ସମସ୍ତଙ୍କୁ ଆମର ଚ୍ୟାନେଲ SLB ବିଶାଲ ବ୍ଲଗ୍ସ ରେ ଆପଣମାନଙ୍କର ସ୍ୱାଗତ। ଦେଖି ଯାଉଛ ଆମେ ଭୂତ ଭୂତ ସବୁନୁ ପହିଲା କଥା ଏଇଟା ଯେ ଯେନ୍ମାନେ ଡରସ ଯେନ୍ମାନେ ଭୂତ ପେଦେନ୍କେ ଡରସ ସେମାନେ ଏଇ ଭିଡ଼ିଓ ନି ଦେଖ୍ବ, ବହୁତ ଡର ଲାଗ୍ବା। ମୋର ରିକ୍ୱେଷ୍ଟ ଏଇଟା, ଯେନ୍ମାନେ ଡରସ ସେମାନେ ଏ ଭିଡ଼ିଓ ନି ଦେଖ୍ବ। ଆଜ୍ଞା, ଆମର ପାସ୍ ନେଇଯାଇଥିଲେ, ଆମେ ଅଟକିଥିଲୁ। ଏଇଟା ଗୋଟେ ଚାନ୍ସ ମିଳିଛେ ମୋତେ କଥା ପଦେ କହିବାର ଲାଗି ସମସ୍ତଙ୍କୁ। ଭୂତ ପେଦେନ ଗୋଟେ କିଛି ନି ଥାଏ, ଆପଣମାନେ କିଏ ଡରବେନି। ଭୂତ ପେଦେନ ଗୋଟେ କିଛି ନି ଥାଏ ଏ ସଂସାରରେ, ଭୂତ ପେଦେନ ବୋଲବାର ଜିନିଷ କିଛି କିଛି ନି ଥାଏ, ବିଲକୁଲ ନି ଥାଏ। ତ ଆମର ଆଜ୍ଞା ପାସ୍ ଆଣିକରି ଆସିଲେ, ଏଇଟା ଦେଖୁନ୍ ପାସ୍।
ଭିଲାଇ କେ ବହୁତ ସୁନ୍ଦର ଭାବେ ସଜା ହେସି ସବୁ ପର୍ବପର୍ବାଣୀରେ। କେତେ ସୁନ୍ଦର ଦେଖୁନ୍, ଲାଇଟିଂ ସବୁ ବ୍ୟବସ୍ଥା ଭଲ କରି ହେସି। ଆର ଭୂତ ପେତନ ଆମେ ଦେଖିକରି ଆସିଲୁ, ଏନ୍ତା ଡରବାର କିଛି ନାଇଁ ଥାଇ। ଡରହୁ ଲୋକମାନେ ଡରସନ୍, ଆପଣମାନେ ନି ଡରିବେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।